ଏଇଟା ମୁଇଁ ପହିଲା କକଟ ଲୋ ଆଲୁକେ ଛାନିକିନା ରଖିଦେଇଛେ ଆଗନୁ ଆପଣମାନେ କିନି ଦେଖେ ଆଉ ଏଇଟା ମୁଇଁ ମସଲା ସବୁ ଖୋଲୁଛେ ଆଉ ଭିଡ଼ିଓ ତ କରିନି ପାରିନି ମସଲାରେ ମୁଁ ଦେଇଛେ ଅଦା ଲେସୁନ ପିଆଜ ଟମାଟୋ ସବୁ ଗ୍ରାଇଣ୍ଡିଂ କରିଦେଇଥିଲି ଆଉ ଜିରା ପାଉଡ଼ର ଧନିଆ ପାଉଡ଼ର ମିଟ୍ ମସଲା ଗରମ ମସଲା ଦେଇଛେ ଆଉ କାଶ୍ମୀରି ଚିଲି ଟିକେ ଦେଇଛେ କସୁରୀ ମେଥି ପତର ଟିକେ ପକାଇଛେ ଆଣିକିନା ଯେନ୍ କକଲଟା ଆଜି ସେଇଟା ଦେଖୁନ୍ ଏଠି ଲଗେଇକିରି ଓହ୍ଲାବାରେ ଏଇଟା ଦେଖୁନ୍ ମୁଇଁ ସେ କକଲ ଆଉ ଆଲୁ ଯେନ୍ ଛାନିକିନା ରଖିଥିଲି ମସଲାରେ ପକାଇକିରି ଉଥିଲି ସେ ଦେଖୁନ୍ ତ ଏଇଟା ହେଇଗଲା ଆମର କକଲ ଆଲୁ ତରକାରୀ ଆଉ ମୋ ରେସିପିଟା ଯଦି ଭଲ ଲାଗିବ ଆପଣମାନଙ୍କେ ଲାଇକ୍ କମେଣ୍ଟ ସେୟାର କରିବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନେ କେନ୍ତା ଅଛନ୍ତି ବତାଇବେ ମୁଇଁ ତ ଅବଶ୍ୟ ଭଲସେ ରାନ୍ଧିନି ଜାନେ ଦେଖ